ଜଗନ୍ନାଥ ରକେଟ୍ ଗୁରୁର ଏକ ପ୍ରେସ୍ ଏପିସୋଡକୁ ମୁଁ ଏସ୍ପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି G20 ଶିଖର ସମ୍ମିଳନୀ ପାଇଁ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ମୁଁ କହି ରଖୁଛି, ୟା ପୂର୍ବରୁ 12 ବର୍ଷ ହେଲା କୌଣସି ମିନିଷ୍ଟର ଇଟାଲୀ ଗସ୍ତରେ ନଥିଲେ। କେବଳ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି କିମ୍ବା ପ୍ରଧାନମନ୍ତ୍ରୀ ଏଡ଼େ ବଡ଼ ମିନିଷ୍ଟର ବର୍ଗର ମନ୍ତ୍ରୀ ଯିଏକି 12 ବର୍ଷରେ ଥରେ ପ୍ରଥମ ଥର ପାଇଁ G20 ସମ୍ମିଳନୀରେ ଇଟାଲୀ ଗସ୍ତରେ ଅଛନ୍ତି। ତେଣୁକରି ପ୍ରଥମ ଥର ପାଇଁ ଇଟାଲୀ ଗସ୍ତରେ ଇଟାଲୀ ସରକାର କିଛି ଏଇଭଳି ଭାବରେ ସ୍ୱାଗତ ଜଣାଇଛନ୍ତି, ଯାହା ଆଶ୍ଚର୍ଯ୍ୟଜନକ ଥିଲା। ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଦେଖନ୍ତୁ, G20 ଦ୍ୱିପାକ୍ଷିକ ସମ୍ମିଳନୀ, ବାଣିଜ୍ୟ, ଆମର ବାତାନୁକୂଳ ପରିସ୍ଥିତି, ଏମିତି ବହୁତ ସାରା ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ଅଛି। ତେଣୁକରି ମୁଁ ଆପଣଙ୍କୁ ଦେଖେଇବି କିଛି ୱେଲକମ୍ ସେରିମନିର ଦୃଶ୍ୟ। କିଛି ଏଇଭଳି ଥିଲା, ଆପଣମାନେ ମଧ୍ୟ ଦେଖି ଉପଭୋଗ କରିବେ।